ତିନୋଟି ପର୍ବତରେ ଘେରିଥିବା ତ୍ରିକୁଟ ପର୍ବତ ନିକଟର ଶାନ୍ତ ଜଙ୍ଗଲରେ ଶକ୍ତିଶାଳୀ ହାତୀ ଗଜେନ୍ଦ୍ର ତାର ଦଳ ସହ ଚାଲୁଥିଲା। ସେଠାରେ ଥିଲା ଏକ ସୁନ୍ଦର ଏବଂ ଶାନ୍ତ ଜଳାଶୟ, ପଦ୍ମରେ ପରିପୂର୍ଣ୍ଣ ନିର୍ମଳ ଜଳରେ ଶାନ୍ତି ଛାଉଁଥିବା ଏକ ସ୍ଥାନ। ଗଜେନ୍ଦ୍ର ସୁସ୍ଥ ହେବାକୁ ଜଳରେ ପ୍ରବେଶ କଲା, କିନ୍ତୁ ତାହାର ତଳେ ଲୁଚିଥିଲା ଏକ ଭୟଙ୍କର ମଗର। ଗଜେନ୍ଦ୍ର ମାତ୍ର ପାଦ ଦେଲା ମାତ୍ରେ ମଗର ଝଟକା ଘାତରେ ତାଙ୍କ ପାଦକୁ ଦାଉଡ଼ି ଧରିଲା। ଗଜେନ୍ଦ୍ର ସମସ୍ତ ଶକ୍ତି ଲଗାଇ ଲଢ଼ିଲା। ତାଙ୍କ ଦଳ ମଧ୍ୟ ଚେଷ୍ଟା କଲା, କିନ୍ତୁ ମଗରର ଶକ୍ତି ବଢ଼ିବାରେ ଲାଗିଲା ଏବଂ ଗଜେନ୍ଦ୍ରର ଶକ୍ତି କମି ଯାଉଥିଲା। ଶରୀର ଥକିଗଲା, ମନ ଭାଙ୍ଗିଗଲା। ପଳାଇବାର ଶକ୍ତି ନାହିଁ, ସାମ୍ନା କରିବାର ଶକ୍ତି ମଧ୍ୟ ଶେଷ। ସେତେବେଳେ ଗଜେନ୍ଦ୍ର ବୁଝିଲା, ଯେଉଁଠାରେ ମାନବୀୟ ଶକ୍ତି ଶେଷ ହୋଇଯାଏ, ସେଠାରୁ ଆରମ୍ଭ ହୋଇଥାଏ ଭଗବାନଙ୍କ କାରୁଣ୍ୟ। ସେ ଜଳରୁ ଏକ ପଦ୍ମ ଫୁଲ ଉଠାଇ ତାର ଶୁଣ୍ଡରେ ଧରି ଆଖି ବନ୍ଦ କରି ପୂର୍ଣ୍ଣ ଭକ୍ତି ସହିତ ଡାକିଲା, ହେ ଭଗବାନ ବିଷ୍ଣୁ, ମୋ ପାଖରେ ଆସନ୍ତୁ। ମୁଁ ଆଉ କିଛି ପାରୁନାହିଁ, ମୋକୁ ଉଦ୍ଧାର କରନ୍ତୁ। ଏହି ଡାକ ଏତେ ସଫଳ, ଏତେ ପବିତ୍ର ଥିଲା ଯେ ବୈକୁଣ୍ଠରେ ବସିଥିବା ଭଗବାନ ବିଷ୍ଣୁ ତାକୁ ଶୁଣିଲେ। ସେ କିଛି ମୁହୂର୍ତ୍ତ ଯାଏ ଅପେକ୍ଷା କଲେନି, ତୁରନ୍ତ ଗରୁଡ଼ ଉପରେ ଆସି ପଡ଼ିଲେ। ଆକାଶ ଚିରିଗଲା, ଦେବୀୟ ପ୍ରଭାଭୂମିକୁ ଆଲୋକିତ କରିଲା। ଭଗବାନ ବିଷ୍ଣୁ ଆସି ତାଙ୍କର ସୁଦର୍ଶନ ଚକ୍ର ଏକାଘାତରେ ଛାଡ଼ିଲେ। ଚକ୍ର ଘୂରି ମଗରର ଶକ୍ତିକୁ କାଟିଦେଲା। ଗଜେନ୍ଦ୍ର ମୁକ୍ତି ପାଇଲା। ମଗର ମଧ୍ୟ ପୂର୍ବଜନ୍ମର ଶାପରୁ ମୁକ୍ତି ପାଇ ଦେବତ୍ୱକୁ ଫେରିଗଲା। ଗଜେନ୍ଦ୍ର ଭଗବାନଙ୍କ ପାଖରେ ମୁଣ୍ଡ ନମାଇ କହିଲା, ମୋର ଶକ୍ତି ହାରିଗଲା ବେଳେ ଆପଣଙ୍କୁ ସ୍ମରଣ କଲି। ଆପଣ ଲକ୍ଷ୍ମୀପତି ହେଉଥିବା ସତ୍ତ୍ୱେ ମୋତେ ଉଦ୍ଧାର କରିବାକୁ ଧାଉଁ ଆସିଲେ। ଭଗବାନ ହସି କହିଲେ, ପୁତ୍ର, ଏକ ଭକ୍ତ ଏକାଥର ଡାକିଲେ ମୁଁ ସମସ୍ତ ଲୋକକୁ ଛାଡ଼ି ତାହାଙ୍କ ପାଖକୁ ଯାଏ।